ନାଉଗାଁ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ଅବହେଳିତ ମନୋଭାବ, ଗରିବ ମାରଣ ନୀତିକୁ ନେଇ ନାଉଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ନାଉଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ଅବହେଳା, ଯେପରିକି ଚାଷୀ ମୂଲିଆଙ୍କ 5 କିଲୋ ଚାଉଳକୁ ବନ୍ଦ କରିବା, ତା ସହିତ ଗରିବ ଖଟିକିଆ ଲୋକମାନଙ୍କୁ ଇନ୍ଦିରା ଆବାସକୁ କାଟିବା, ରାଜ୍ୟର ବିଭିନ୍ନ ପ୍ରକାର ମୋଟାଙ୍କର ଟିକସ ନେଇ ରାଜ୍ୟକୁ ଅବହେଳିତ କରିବା ପ୍ରତିବାଦରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ନାଉଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରକାଶ ବସ୍ତିଆ, ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସ୍ୱାଇଁ, ବ୍ଲକ ଆତ୍ମା କମିଟି ଚେୟାରମ୍ୟାନ୍ ବସନ୍ତ ପାଢ଼ୀ, ଜିଲ୍ଲା ଉପସଭାପତି ନଟବର ପ୍ରଧାନ, ନାଉଗାଁ ବ୍ଲକର ବିଜୁ ଯୁବ ଜନତା ଦଳର ନେତା ସ୍ୱାଗତ ରଞ୍ଜନ ନାୟକ, ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସହିତ ବ୍ଲକର କର୍ମୀ ଓ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କର୍ମୀମାନେ ସ୍ୱର ଉତ୍ତୋଳନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ନାଉଗାଁରୁ ଅଜିତ ଓଜାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ପ୍ରକାଶ ଚନ୍ଦ୍ର ବସ୍ତିଆ, ମୁଁ ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି, ଜଗତସିଂହପୁର ଜିଲ୍ଲାର ସଭାପତି ଅଛି। ଯେ କେନ୍ଦ୍ର ସରକାର ଯେଭଳି ଭାବରେ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ରଖି ଆସିଛି, ଯେ ଚାଉଳ 5 କେଜି 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ଦେଲା, ଯେଉଁଥିପାଇଁ ଗରିବ ପରିବାରମାନଙ୍କ ପେଟକୁ ନାଟ ମାରିଛି, ଏବଂ MSP ଯେଉଁ ଧାନର ଉଚିତ ମୂଲ୍ୟ ଦେବା ପାଇଁ ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାବି କରି ଆସିଛନ୍ତି, ଧାନ ଚାଷୀଙ୍କୁ ତାର ହକ୍ ପ୍ରାପ୍ୟ ଦିଆଯାଉ, ସେଥିପାଇଁ ମଧ୍ୟ ବୈମାତୃକ ମନୋଭାବ କେନ୍ଦ୍ର ସରକାର କରିଆସିଛି। ଇନ୍ଦିରା ଆବାସ ଗୋଟେ ସବୁଠୁ ମୁଖ୍ୟ କଥା ହେଉଛି, ଇନ୍ଦିରା ଆବାସ ଗରିବ ଖଟିକିଆଙ୍କ ପାଇଁ, ଗାଁ ଘରେ କିଏ ଲୋନ୍ରେ ଆଣିକିରି କି କିଏ କ୍ଷୀର ବେପାର କରିବା, କି କିଏ ମାଛ ବେପାର କରିବା, କି କିଏ ଯାଇ ଗୁଆ ବେପାର କରିବା, କି ପାନ ବେପାର କରିବା ପାଇଁ ଖଣ୍ଡେ ଗାଡ଼ି ଯଦି ଥିବ ତାର ଇନ୍ଦିରା ଆବାସ କାଟି ଦିଆଯାଇଛି। ଏହା ପ୍ରତିବାଦରେ ଅନେକ ପ୍ରତିବାଦ ଅଛି, କହିବାକୁ ତ ଅନେକ କଥା ଅଛି, କିନ୍ତୁ ଆମର ମୁଖ୍ୟ ଯେ ଇନ୍ଦିରା ଆବାସ, ଧାନର MSP ଚାଷୀମାନଙ୍କ ପାଇଁ, ଏବଂ ଚାଉଳ ଯେଉଁ ଭାବରେ କାଟି ଦେଇଛନ୍ତି, ସେହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଯୋଜନା କରିଛି ଏ ଲଢ଼େଇ ତୀବ୍ରତର ହେବ, ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ, ପ୍ରତ୍ୟେକ ୱାର୍ଡକୁ ଯିବୁ, ପ୍ରତ୍ୟେକ ଲୋକଙ୍କ ଘରକୁ ଯିବୁ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରି ଆମର ହକ୍ ପ୍ରାପ୍ୟ, ଓଡ଼ିଶାର ହକ୍ ଦାବିକୁ ଆମେ ହାସଲ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବୁ। ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ବାଲିକୁଦା। କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରି ବିଜୁ ଜନତା ଦଳ ଆଜି କେବଳ ନାଉଗାଁ ବ୍ଲକ ନୁହଁ, ଓଡ଼ିଶାର 314 ବ୍ଲକ ଆଗରେ ଧାରଣା ଦେଉଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଧାରଣା ଦିଆଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦିଆଯିବ, ଏ ମାନପତ୍ରରେ ଯେଉଁ 5 ଟଙ୍କିଆ ଚାଉଳ ବନ୍ଦ କରିଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟଛାଟ କରିଛନ୍ତି, ଏବଂ ଧାନର MSP ରେଟ୍ ବଢ଼ୁଛି, ଯେଉଁ ଚାଷୀମାନେ ହଇରାଣ କରିଦେଉଛନ୍ତି, ଚାଷୀମାନଙ୍କ ସ୍ୱାର୍ଥ ବିରୁଦ୍ଧରେ କେନ୍ଦ୍ର ସରକାର କାର୍ଯ୍ୟ କରୁଛି, ଏହାର ଖୁବ ପ୍ରତିବାଦ କରି ଆଜି BJD ତରଫରୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନପତ୍ର ଦିଆଯିବ। ଏଇଥିପାଇଁ ଆଜି ଏଠି ଗଣଧାରଣା ଦିଆଯାଇଛି।